କେଉଁ ବ୍ୟବସ୍ଥାରେ ସୁଧାର ଆସିବାର କଥା ଶ୍ରୀମନ୍ଦିରରେ ଶ୍ରୀମନ୍ଦିରଙ୍କ ପ୍ରଶାସନ ଜାଣିଛି, ସରକାର ଜାଣିଛନ୍ତି ଏବଂ ଲୋକମାନେ ବି ବିଭିନ୍ନ ସମୟରେ ତାର ଦାବି କରିଛନ୍ତି। ଏଇଟା କିଏ ଜାଣିନାହାନ୍ତି କିଛି ନୁହଁ। ତେଣୁ କିଛି ନ କରିକି ବିକଳ୍ପ ବ୍ୟବସ୍ଥା କରାଯାଉ, କାରଣ ଆପଣମାନେ ଜାଣିଛନ୍ତି ଧାଡ଼ିରେ ଠିଆ ହୋଇକରି କି କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଲୋକ, ମାନେ ସେମାନଙ୍କ ପାଇଁ ବ୍ୟବସ୍ଥା ନାହିଁ। ଘଣ୍ଟା ଘଣ୍ଟା ଧରିକିରି ଠିଆ ହେବା ଫଳରେ ଆମେ ଠିଆ ହୋଇପାରିବା କି? ତେଣୁ ସେଠି ବ୍ୟବସ୍ଥା, କାହାକୁ ପରିସା ଲାଗିବ, କାହାକୁ ଝାଡ଼ା ଲାଗିବ, ପାଞ୍ଚ ଛଅ ଘଣ୍ଟା ଠିଆ ହୋଇପାରିବେ କି? ତା'ର ବ୍ୟବସ୍ଥା କିଛି ନାହିଁ। ତେଣୁ ସେଇଥିପାଇଁ ତାକୁ ଦେଖି ବଡ଼ କଷ୍ଟ ଲାଗ, ଯନ୍ତ୍ରଣା ଲାଗିଲା। ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ଅନ୍ୟ ସବୁ ଗୌଣ ତାଙ୍କ ପାଖରେ। ତେଣୁ ସେ ଦୃଷ୍ଟିରୁ ଯେ ପ୍ରକଳ୍ପ ହେଉ, କିନ୍ତୁ ଐତିହ୍ୟକୁ ନଷ୍ଟ ନ କରୁ। ଐତିହ୍ୟକୁ ନଷ୍ଟ କରି କୌଣସି ପ୍ରକଳ୍ପ କରାଯାଏନି, ଐତିହ୍ୟକୁ ସଂରକ୍ଷଣ କରାଯାଏ। କାରଣ ମାଟି ତଳୁ ପାଞ୍ଚଶହ ବର୍ଷ ତଳେ ବି କ'ଣ ଅଛି, ଆମର ତାକୁ ଖୋଳିକି ଆମେ ଆଜି ବି ବାହାର କରୁଛେ। ତେଣୁ ଐତିହ୍ୟକୁ ରକ୍ଷା କରିକି ପ୍ରକଳ୍ପ କରାଯାଉ, ଯଦି ଲୋକ ପାଇଁ ହୋଇଥିବ। କିନ୍ତୁ ଭକ୍ତ ଭଗବାନଙ୍କ ଭିତରେ କୌଣସି ପାର୍ଥକ୍ୟ ସୃଷ୍ଟି କରାଯାଉ, ସେମାନେ କେମିତି ଆରାମରେ ଯାଇକରି ଭଗବାନଙ୍କୁ ଦର୍ଶନ କରିବେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସମଗ୍ର ବିଶ୍ୱର ଭକ୍ତ ସେଥିପାଇଁ ଉତ୍ସୁକ, ମନ ଭିତରେ ଆବେଗ ରହିଛି, ଭକ୍ତି ରହିଛି, ଆଉ ସେଥିପାଇଁ କେମିତି ସୁବିଧାରେ ଦର୍ଶନ କରିବେ ସେଇଟା ଆବଶ୍ୟକ। ସେଥିପାଇଁ ମୁଁ କିଛି ବିକଳ୍ପ ପ୍ରସ୍ତାବ ଅବଶ୍ୟ ଦେଇଥିଲି, କିନ୍ତୁ ବହୁ ପ୍ରସ୍ତାବ ଅନେକ ଲୋକ ଦେଇସାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପ୍ରକଳ୍ପ ପୁଣି କାର୍ତ୍ତିକ ମାସ, ଅନେକ ଭକ୍ତ ଆସିକି ପୁରେଇ ଯାଇଛନ୍ତି। ଏଇ ପ୍ରଚଣ୍ଡ ଖରା ଏବଂ ତା ସହିତ ଯେତେବେଳେ ବର୍ଷା ହେଉଛି, କେତେ କଷ୍ଟ, କେତେ ଯନ୍ତ୍ରଣା ତାକୁ ଯେଉଁମାନେ ଶାସନରେ ପ୍ରଶାସନରେ ଅନୁଭବ କରିବାର କଥା। ତା ଫଳରେ ପ୍ରକଳ୍ପ ଗୋଟିଏ ଦ୍ୱାରରେ କରିକିରି ଅନ୍ୟ ତିନି ଦ୍ୱାରକୁ ଖୋଲିଦେଲେ ସେଠି ସମସ୍ତେ ପ୍ରବେଶ କରିବେ, ଇଏ ଯିବା ଆସିବା କରିବେ, ଠାକୁରଙ୍କୁ ଦର୍ଶନ କରିବେ। ଠାକୁରଙ୍କ ଦର୍ଶନ ହେଉଛି ସବୁଠୁ ବଡ଼, ସେଇ ଦୃଷ୍ଟିରୁ ତାକୁ ମୁଁ ଲେଖିଥିଲି ଏବଂ ସେବାୟତ ବନ୍ଧୁମାନଙ୍କୁ ବି ନିବେଦନ କରିଥିଲି ଯେ ନିତ୍ୟର କୌଣସି ଇଏ କରନ୍ତୁନି, ଆପଣ ଶ୍ରେଷ୍ଠ ଭକ୍ତ, ଆପଣ ବରଂ ବ୍ୟତିକ୍ରମ ହେଲେ କୌଣସି ନୀତିର ତାହେଲେ ଆପଣ ତା'ର ପ୍ରତିବାଦ କରିବା କଥା। ଆପଣ ପ୍ରତିବାଦ କରିବା ଲୋକ ଆପଣ, ସେଥିପାଇଁ ତାଙ୍କୁ ନିବେଦନ କରିଥିଲି ଯେ ଅତୀତରେ ଆପଣମାନେ ଜଗନ୍ନାଥଙ୍କ ପାଇଁ ଶସ୍ତ୍ର ଧରିଛନ୍ତି, ଲଢ଼େଇ କରିଛନ୍ତି, ଜଗନ୍ନାଥଙ୍କୁ ନେଇକି ଗୋପନୀୟ ସ୍ଥାନରେ ରଖିଛନ୍ତି, ଏତେ ଅବଦାନ ଅଛି, ତେଣୁ ଏତିକି କରିପାରିବେନି, ଠାକୁରଙ୍କ ଉପାସ ରଖିବେ, ଆନ୍ଦୋଳନ କଲେ ଆନ୍ଦୋଳନ କରିବେ ପ୍ରଶାସନ ପାଖରେ, ଶାସନ ପାଖରେ। ତେଣୁ ଏହିସବୁ ଦୃଷ୍ଟିରୁ ଏହିସବୁ ଯେତେବେଳେ ମୋ ମନକୁ ଆସିଲା ତ ବହୁତ ଦିନ ଧରିକି ଭାବୁଥିଲି, ଏବେ ପୁରୀ ଯାଇକରି ଦେଖିକି ଆସିକି ବଡ଼ କଷ୍ଟ ଲାଗିଲା। ଏ କଷ୍ଟ ଲାଗିବା ଫଳରେ କିଭଳି ଭାବରେ ମୁଁ ଲେଖିଥିଲି ମୋତେ କେହି କେବେ ପଚାରିନାହାନ୍ତି, ତେଣୁ ଇଏ କରିନି, କାରଣ ଦୀର୍ଘ ଦିନ ଧରିକିରି ମୁଁ 13 ବର୍ଷ କାଳ ଧରିକିରି ଆଇନ ମନ୍ତ୍ରୀ ଭାବରେ ସବୁ ସଂସ୍କାର ଯାକ ମୁଁ କରିଛି, 2002, 2003, 2004 ତିନିଟା ସଂସ୍କାର ଅଛି, ତା'ର ଯେଉଁ ପ୍ରଶାସନ କମିଟି ତାକୁ ଅପଗ୍ରେଡ଼ କରିଛି। ବର୍ତ୍ତମାନ ଯେଉଁ କମିଟି ରହିଛି, ପ୍ରଶାସନିକ କମିଟି, ଗଜପତି ମହାରାଜା ଚେୟାରମ୍ୟାନ୍ ଏବଂ ଏ ଯେଉଁ ଆଡ଼ମିନିଷ୍ଟ୍ରେଟର୍, ଏମାନଙ୍କୁ ସବୁ ମାନେ ଯିଏ ପ୍ରଶାସନର ହେବେ କାର୍ଯ୍ୟକାରୀ ସଭାପତି, ସେ ଚିଫ୍ ସେକ୍ରେଟାରୀ ରାଙ୍କର ଜଣେ IAS ଅଫିସର ହେବା ପାଇଁ ଯେଉଁ ସବୁ ଯେଉଁ ବ୍ୟବସ୍ଥା, ପ୍ରଶାସକ RDC ସ୍ତରର ଜଣେ ଅଧିକାରୀ ହେବା କଥା, ଏସବୁ ସବୁ କଥା କରିଛି, ଅନେକ ସଂସ୍କାର କରିଛି, ସେଥିପାଇଁ ଗର୍ବ ମୁଁ କରୁନି। ସେଥିରେ ପ୍ରଭୁତ ସହଯୋଗ ଗଜପତି ମହାରାଜ ଏବଂ ସେବାୟତମାନଙ୍କଠୁ ମୁଁ ପାଇଛି, ସେମାନଙ୍କ ପରାମର୍ଶ ନେଇଛି, ଏବଂ ଅନ୍ୟ ଯେଉଁମାନେ ଜଗନ୍ନାଥ ଭକ୍ତା ଗବେଷକ ସେମାନଙ୍କ ପରାମର୍ଶ ନେଇଛି। ମୋର କଥା ହେଉଛି ଏ ଗଣତନ୍ତ୍ର, ସମସ୍ତଙ୍କ ପରାମର୍ଶ ନିଅ, ପରାମର୍ଶ ନେଇକରି ତାପରେ ଯାହା କରିବା କଥା କର, ଲୋକ ଯନ୍ତ୍ରଣା ନପାଆନ୍ତୁ, ତାଙ୍କ ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଯନ୍ତ୍ରଣା ନପାଆନ୍ତୁ, ସେଇଟା ହେଉଛି ମୋର କଥା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।